ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଏମ୍ଏ ଓଡ଼ିଆ କୋର୍ସ ଥାର୍ଡ଼ ସେମିଷ୍ଟାର୍ ଆଜି ଆଲୋଚନା କରିବା ଏମ୍ଏ ଓଡ଼ି ପେପର୍ ଟୁଏଲଭ ବ୍ଲକ୍ ଥ୍ରୀ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଏକ ଏହାର ୟୁନିଟ୍ ୱାନ୍ କାର୍ଯ୍ୟ ଓ ବିଧେୟ ପ୍ରଥମେ ଆଲୋଚନା କରିବା ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର ପ୍ରଥମେ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏକରକ କାର୍ଯ୍ୟ ଓ ବିଧେୟ ମଧ୍ୟରେ ନେଇଥିବା ସମ୍ପର୍କକୁ ସଦୃଷ୍ଟାନ୍ତ ବୁଝାଇ ଲେଖ ଉତ୍ତର ହେଲା ଭାଷାର ସର୍ବବୃହତ୍ ଅର୍ଥଯୁକ୍ତ ଏକକକୁ ବାକ୍ୟ କୁହାଯାଏ ଏବଂ ଗୋଟିଏ ବାକ୍ୟରେ ବିଭିନ୍ନ ପ୍ରକାର ପଦ ବ୍ୟାକରଣିକ ନିୟମ ଅନୁସାରେ ସଜିତ ହୋଇ ରହିଥିବା ଆମେ ଦେଖିବାକୁ ପାଉ ସେହି ଯେଉଁ ପଦ ଗୁଡ଼ିକ ରହିଥାଏ ପ୍ରାୟ ପାଞ୍ଚ ପ୍ରକାରର ଗୋଟିଏ ହେଲା ବିଶେଷ ବିଶେଷଣ ସର୍ବନାମ ଅବ୍ୟୟ ଏବଂ କ୍ରିୟା ଏହା ସହିତ ଗୋଟିଏ ବାକ୍ୟର ଦୁଇଟି ମୁଖ୍ୟ ଅଂଶ ରହିଥାଏ ଗୋଟିଏ ଅଂଶକୁ କୁହାଯାଏ ଗୋଟିଏ ଅଂଶକୁ କୁହାଯାଏ ଉଦ୍ଦେଶ୍ୟ ଆଉ ଗୋଟିଏ କୁହାଯାଏ ବିଧେୟ ଉଦ୍ଦେଶ୍ୟରେ ନିଶ୍ଚିତ ରୂପେ ଗୋଟିଏ କର୍ତ୍ତା ଥାଏ ଯେଉଁ କର୍ତ୍ତା ବିଷୟରେ କି କିଛି ସୂଚନା ପ୍ରଦାନ କରାଯାଇଥାଏ ବିଧେୟ ଅଂଶରେ ଏବଂ ବିଧେୟରେ ନିଶ୍ଚିତ ରୂପେ ଗୋଟିଏ କ୍ରିୟା ଥାଏ ଏଣୁ ଉଦ୍ଦେଶ୍ୟରେ କର୍ତ୍ତା ବିଧେୟରେ କ୍ରିୟା ରହିବା ଜରୁରୀ ଦେଖାଯାଇଛି ଯେ ଏଇ ଯେଉଁ କର୍ତ୍ତା ଏଇ କର୍ତ୍ତା ଗୁଡ଼ିକ କିଛି ବିଶେଷ କର୍ତ୍ତା ହୋଇଥାନ୍ତି ଏଣୁ ଏଇ ବିଶେଷ କର୍ତ୍ତା ହେଇଥିବା ହେତୁ ଏହାର ସଂଖ୍ୟା ଅଧିକ ବୋଲି ଓଡ଼ିଆ ଭାଷାରେ ଜଣାଯାଏ ସେହିପରି ବିଧେୟର ମୁଖ୍ୟ ଅଂଶ କ୍ରିୟା ହେତୁ ଏହାର ମଧ୍ୟ ସଂଖ୍ୟା ସର୍ବାଧିକ ବୋଲି ଜଣାଯାଏ ବିଭିନ୍ନ ବିଶେଷ ପଦ କର୍ତ୍ତା ରୂପେ ବାକ୍ୟରେ ଯେହେତୁ ବ୍ୟବହାର ବ୍ୟବହୃତ ହୋଇଥାନ୍ତି ଏବଂ ବାକ୍ୟଗୁଡ଼ିକରେ ଏହି କର୍ତ୍ତା ଉଦ୍ଦେଶ୍ୟରେ କୁହାଯାଇଥିବା ବକ୍ତବ୍ୟ ବା ସୂଚନାଟି ଅର୍ଥାତ୍ କର୍ତ୍ତାର ନିର୍ଦ୍ଧିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ଯିଏ ସମ୍ବନ୍ଧିତ ତାହା ହେଉଛି ବିଧେୟ ବା ଯାହାର କି ମୁଖ୍ୟ ଅଂଶ ହେଲା କ୍ରିୟା ଏହିଭଳି ଭାବରେ ଏହି ବାକ୍ୟରେ ଏମାନେ ନିଶ୍ଚିତ ରୂପେ ପରିପ୍ରକାଶିତ ହୋଇଥାନ୍ତି ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କାର୍ଯ୍ୟ ଏବଂ ବିଧେୟର ସମ୍ପର୍କ ଅତି ନିବିଡ଼ ଏଇଠି ପ୍ରଶ୍ନ ଆସିବ କାର୍ଯ୍ୟ କହିଲେ କ'ଣ କାର୍ଯ୍ୟ ହେଉଛି ଗୋଟିଏ କର୍ତ୍ତା ଅର୍ଥାତ୍ ଏଇ ଯେଉଁ କର୍ତ୍ତା ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବିଶେଷ୍ୟ ପଦଟି ସେହି ବିଶେଷ ପଦଟି କେଉଁ କାର୍ଯ୍ୟ କରୁଛି ଯାହା କରୁଛି ତାହା ହେଉଛି କ୍ରିୟା ଏହି କ୍ରିୟା ହିଁ ହେଉଛି ବିଧେୟର ମୁଖ୍ୟ ଅଂଶ ତେଣୁ ଏହି ଦୃଷ୍ଟିରୁ ଏହି ଯେଉଁ କାର୍ଯ୍ୟ ଆଉ ବିଧେୟ ଏମାନଙ୍କ ସମ୍ପର୍କ ପୁରା ନିବିଡ଼ ବିଧେୟ କହିଲେ ପୁରା ଅଂଶଟି କାର୍ଯ୍ୟ ଅର୍ଥାତ୍ ବିଶେଷ୍ୟର କାର୍ଯ୍ୟ କାର୍ଯ୍ୟ ମାନେ କ୍ରିୟାଟି ତେଣୁ ଏଠି କାର୍ଯ୍ୟ ଆଉ ବିଧେୟ ଏ ଉଭୟଙ୍କ ସମ୍ପର୍କ ନିବିଡ଼ ବିଭିନ୍ନ କାର୍ଯ୍ୟ ସହିତ ସମ୍ବନ୍ଧିତ ହୋଇ ବିଧେୟ ଭାଗର ଥିବା ମୁଖ୍ୟ ପଦ ଭାବରେ କ୍ରିୟା ବ୍ୟବହାର କରାଯାଏ ଏହି କ୍ରିୟା ହେଉଛି ଗୋଟିଏ କାର୍ଯ୍ୟ ବା ଗୋଟିଏ କାମ କରୁଥିବାର ସୂଚନା ପ୍ରଦାନ କରୁଥିବା ଗୋଟିଏ ପଦ ତେଣୁ ଏହାର ମୂଳପିଣ୍ଡ ହେଉଛି ଧାତୁ ଧାତୁରେ ହିଁ କ୍ରିୟା ଗଠିତ ଏବଂ ବାକ୍ୟରେ ଯେତେବେଳେ ଏହି କ୍ରିୟା ବ୍ୟବହାର କରାଯାଏ ଏହା କାଳଭଙ୍ଗୀ ଅନୁସାରେ ବିଭିନ୍ନ ପ୍ରକାର କାଳରେ କିମ୍ବା ବଚନ ପୁରୁଷ ଏପରିକି ପ୍ରତ୍ୟୟ ଇତ୍ୟାଦି ସବୁ ଯୁଗରେ ମଧ୍ୟ ଏହି କ୍ରିୟାପଦ ଗୁଡ଼ିକ ପଦ ବା କ୍ରିୟାପଦ ରୂପେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି ଯେପରି ଗୋଟିଏ ଉଦାହରଣ ହେଲା ଓଡ଼ିଆ ଓଡ଼ିଆରେ ଆମର ଅଛି ପଢ଼ିବା ବୋଲି ଗୋଟିଏ କ୍ରିୟା ତେଣୁ ପଢ଼ିବା କ୍ରିୟାର ଯଦି ମୂଳକୁ ଯିବା ଅର୍ଥାତ୍ ତା'ର ଧାତୁ ହେଉଛି କ'ଣ ନା ସେ ହେଉଛି ପଢ଼ ଧାତୁ ତେଣୁ ଯେଉଁଥିରୁ ଆମେ କ୍ରିୟାପଦ ତିଆରି କରିଛେ ପଢ଼ିବା ବା ଏହାକୁ ଯଦି ଆମେ ବିଭିନ୍ନ କାଳରେ ଲେଖିବା ତାହେଲେ ପଢ଼ୁ ପଢ଼ ପଢ଼େ ପଢ଼ୁଅଛି ପଢ଼ିଲା ପଢ଼ିବ ଏହିସବୁ ଆସିବ ତେଣୁ ଏହିଭଳି ଭାବରେ ବିଭିନ୍ନ ପ୍ରକାର ସେ କାଳ ବଚନ ପୁରୁଷ ଏହି କ୍ରମରେ ବିଭିନ୍ନ ପ୍ରକାର ରୂପ ନେଇ ବାକ୍ୟର ବିଧେୟ ଅନୁସାରେ ହିଁ ବ୍ୟବହୃତ ହୋଇଥାଏ ତେଣୁ କାର୍ଯ୍ୟ ଆଉ ବିଧେୟ କାର୍ଯ୍ୟ ହେଲା କର୍ତ୍ତା ଯାହା କରେ ଅର୍ଥାତ୍ ସେହି କାର୍ଯ୍ୟଟି ବା ଯାହାକୁ ଆମେ କ୍ରିୟା ବୋଲି ହିଁ କହିବା ଏଇ କ୍ରିୟାଟି କେଉଁଠି ଥାଏ ନା ବିଧେୟ ଅନୁସାରେ ଥାଏ ଆଉ କ୍ରିୟାଟି କାଳ ବଚନ ପୁରୁଷ ଏହିଭଳି ଭାବରେ ତା'ର ବିଭିନ୍ନ ପ୍ରକାର ରୂପ ବିଧେୟ ଅନୁସାରେ ହିଁ ବାକ୍ୟର ବ୍ୟବହୃତ ହୋଇଥାଏ ଏହିପରି ଭାବେ କାର୍ଯ୍ୟ ଏବଂ ବିଧେୟ ପରସ୍ପର ସହିତ ସମ୍ପର୍କ ଅତି ନିବିଡ଼ ଏବଂ ପରସ୍ପର ମଧ୍ୟରେ ଏଇଭଳି ଏକ ନିବିଡ଼ ସମ୍ପର୍କ ନିହିତ ଥାଏ ପରବର୍ତ୍ତୀ ପ୍ରଶ୍ନ ଏକର ଖାତୁ କହିଲେ କ'ଣ ବୁଝାଏ ଓଡ଼ିଆ କ୍ରିୟା ଧାତୁଗୁଡ଼ିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ସଦୃଷ୍ଟାନ୍ତ ଆଲୋଚନା କର ଉତ୍ତର ହେଲା ଧାତୁ ହେଉଛି ଗୋଟିଏ କ୍ରିୟାର ମୂଳ ଉପାଦାନ ତେଣୁ ଏହାକୁ କ୍ରିୟାପଦର ମୂଳପିଣ୍ଡ ଭାବେ ବ୍ୟବହାର କରାଯାଏ ବା କୁହାଯାଏ ଆଉ ଧାତୁ ଯଦି ଦେଖିବା ଇଏ ହେଉଛି ଏହାର ମୂଳ ଉତ୍ସ ଇଏ ପ୍ରାୟତଃ ତିନି ପ୍ରକାରର ଏହାର ମୂଳ ଉତ୍ସ ଯେପରିକି ତତ୍ସମ ଧାତୁ ଆଉ ତଦ୍ଭବ ଧାତୁ ଦେଶଜ ଧାତୁ ଯେମିତିକି ତତ୍ସମ ଶବ୍ଦ ବା ସଂସ୍କୃତରେ ଅବିକଳ ବ୍ୟବହାର କରାଯାଉଥିବା କିଛି ଶବ୍ଦ ଯାହା ଓଡ଼ିଆରେ ପ୍ରଚଳିତ ସେସବୁ ତତ୍ସମ ଶବ୍ଦ ତା'ର ମୂଳ ଯାହା ତା ତ ସେ ହେଲା ତସମ ଧାତୁ ଏଗୁଡ଼ିକ ହେଉଛି ସେଇ ପର୍ଯ୍ୟାୟ ବାଛି ଯେପରିକି ମନେକର ଜପିବା ତାହେଲେ ଜପ୍ ହେଉଛି ଏହାର ଧାତୁ ମନେକର ଘଟିବା ଘଟ ହେଉଛି ଧାତୁ ହସିବା ଇଏ ହେଉଛି କ୍ରିୟା କିନ୍ତୁ ଏହାର ମୂଳଟା ହେଲା ହସ୍ ତେଣୁ ଏସବୁ ଯାହା ହେଉଛନ୍ତି ସବୁ ତତ୍ସମ ଧାତୁ ସେହିପରି କିଛି ରହିଛି ତଦ୍ଭବ ଧାତୁ ତଦ୍ଭବ ମାନେ ଯାହାକି ସଂସ୍କୃତରୁ ଅପଭ୍ରଷ୍ଟ ହୋଇକି ଓଡ଼ିଆରେ ପରିବର୍ତ୍ତନ ହୋଇକି ବାକ୍ୟ ଶବ୍ଦଟି ତାର ବ୍ୟବହାର ହେଉଛି ବା ଧାତୁଟି ବ୍ୟବହାର ହେଉଛି କ୍ରିୟାଟି ବ୍ୟବହାର ହେଉଛି ତେଣୁ ସେହିଭଳି ସବୁ ହେଉଛି ତଦ୍ଭବ ଧାତୁ ଯେମିତିକି ପିଇବା ପି ପି ହେଉଛି ତା'ର ଧାତୁଟା ସେହିପରି ନାଚିବା ନାଚ ହେଉଛି ତା'ର ଧାତୁ ସେହିଭଳି ଆଉ ଗୋଟିଏ ହେଉଛି ଦେଶଜ ଧାତୁ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା କେତେକ ক্ৰিয়া ধাতুৰ মূল সংস্কৃতিৰে দেখিব মিলি কি সংস্কৃতি অপভ্ৰষ্ট হৈ আছে নাই ইয়াতে আমাৰ প্ৰাচীন আদিবাসী বা মূল থী মানৰ প্ৰচলিত শব্দৰ মূল তেণু ইয়াক কোৱা যাব দেশ ধাতু যে কি উদাহৰণ হ'ল আমাৰ চঢ়িবা চঢ়িবা টেকিবা টেক তুমি এইভাৱ ভাৱেৰে সবু ৰ ବିଭାଗୀକରଣ ତେଣୁ ଓଡ଼ିଆ ଭାଷାରେ ଯେହେତୁ ତତ୍ସମ ଶବ୍ଦ ତଦ୍ଭବ ଦେଶ ଜୟ ଏସବୁ ଶବ୍ଦର ପ୍ରଚଳନ ରହିଛି ତେଣୁ ଏସବୁ ହେଉଛି ଓଡ଼ିଆ କ୍ରିୟା ଧାତୁ ଏବଂ ଏହି ଧାତୁର ବା ଗୋଟିଏ କ୍ରିୟାର ଇଏ ହେଉଛି ମୂଳ ଯାହା ବର୍ତ୍ତମାନ ଆଲୋଚନା କରୁଥିଲେ ପରବର୍ତ୍ତୀ ପ୍ରଶ୍ନ ହେଲା ଏକର ଗ ଓଡ଼ିଆ କ୍ରିୟାପଦ ଗୁଡ଼ିକରେ ବ୍ୟବହୃତ ପୁରୁଷ ବଚନ ସୂଚକ ପ୍ରତ୍ୟୟଗୁଡ଼ିକର ପରିଚୟ ଦିଅ ଉତ୍ତର ହେଲା ଓଡ଼ିଆ କ୍ରିୟାପଦ ଗୁଡ଼ିକରେ ବ୍ୟବହୃତ ପୁରୁଷ ବଚନ ସୂଚକ ପ୍ରତ୍ୟୟ ଗୁଡ଼ିକ ସାତ ପ୍ରକାରର ଯଥା ପ୍ରଥମ ପୁରୁଷ ଏକ ବଚନ ଯାହାର କି ଚିହ୍ନ ହେଲା ଇ ଏ ଏହା ହେଉଛି ଏହି ପୁରୁଷର ଚିହ୍ନ କେବଳ ବର୍ତ୍ତମାନ କାଳର ମୂଳ ଧାତୁ ବା ସାହାଯ୍ୟକାରୀ ଧାତୁ ପରେ ଏହା ବ୍ୟବହାର କରାଯାଏ ଉଦାହରଣ ହେଲା ମୁଁ କରେ ଲାଷ୍ଟକୁ ଏ ଉଚ୍ଚାରଣ ଆସିଲା ମୁଁ କରୁଥାଏ କିମ୍ବା ମୁଁ କଲି ମୁଁ କରିବି ଇ ଇ ଆସିଲା ତେଣୁ ଇଏ ହେଉଛି ପ୍ରଥମ ପୁରୁଷ ଏକ ବଚନର ଚିହ୍ନ ଇ ଆଉ ଏ ସେହିପରି ଦ୍ୱିତୀୟ ପୁରୁଷ ଏକ ବଚନ ରହିଛି ତାର ଚିହ୍ନ ହେଲା ଉଦାହରଣ ହେଲା କରୁ কলু কৰবু কৰিছু তুণু উ আচিব চবু সেইপৰি তৃতিয় পুৰুষ এক বছৰ হ'ল তাৰ চাৰি গোটেই তাৰ এই পুৰুষৰ চাৰি গোটেই চিহ্ন ৰ যথা এ অ ই আ যথা সেই কৰে কৰা এই ভি আছ নচেত সেই কৰু করুনি কিংবা সে কলা করাইলা এই এইভাবে ভাবে আসব তাপরে প্রথম পুরুষর বহুবচন মধ্যে রয়েছে এহা শ্রোতা অন্তর্ভুক্ত ও শ্রোতা বহির্ভুক্ত ভাবে ইয়ে পড়ি দুই প্রকার শ্রোতা যদি অন্তর্ভুক্ত অ তাহলে এ আহ চিহ্ন আ চিহ্নটি কেবল ভবিষ্যৎ কালে ব্যবহৃত হুয়ে যেমতি আমে করা নাইলে আমি করাই বা আ আসব লাস্টু কিন্তু এ মধ্যে আসে কিছু স্থলে যেপর কি করে করুে ইয়ে হচ্ছে সব শ্রোতা অন্তর্ভুক্ত কিন্তু শ্রোতা বহির্ভুক্ত প্রথম পুরুষ বচন চিহ্ন হল উ সর্বত্র ব্যবহৃত হুয়ে যেপর কি আমি করু আমে কলু আমে করুছু এইপরি আসে ଏହାପରେ ରହିଛି ଦ୍ୱିତୀୟ ପୁରୁଷ ବହୁବଚନ ତାର ଚିହ୍ନ ହେଉଛି ଅ ଏହା ସର୍ବତ୍ର ବ୍ୟବହାର ହୋଇଥାଏ ଯେମିତିକି ତୁମେ କର ତୁମେ କର ଅ ତୁମେ କରିବ ତୁମେ କରୁଛ ଅ ଲାଷ୍ଟକୁ ଅଷ୍ଟ ଉଚ୍ଚାରଣ ସେହିପରି ତୃତୀୟ ପୁରୁଷ ବହୁବଚନରେ ଏହାର ପାଞ୍ଚ ଗୋଟିଏ ପୁରୁଷ ଚିହ୍ନ ରହିଛି ଯାହାକି ଇ ଏ ଆନ୍ତି ଅନ୍ତି କେବଳ ତି ଯେମିତିକି ই কেবল অভিপ্রায়িক বা সম্ভাব্য কাল স্বতন্ত্র প্রত্যয় অন্ত পরে ব্যবহৃত হয়ে থাকে যথা কহতি করাতে করুথা দিয়ে তো অন্ত এস্ট আসব ইয়ে পরে আসব সেই ভাবে এটা কেবল ভবিষ্যৎ কালার স্বতন্ত্র প্রত্যয় ইব পরে ইয়ে ব্যবহার হব যেপরিক করবে ইব বা ইবে এমতি আসলা পরে লাস্টু এ উচ্চারণ হচ্ছে এইভাবে ভাবে সব পুরুষ চিহ্নগুলো সব রয়েছে সেইপর আছে আন্তী যেমতি ধাতু তথা সাহায্যকারী দ্বিতীয় ক্রিয়া পরে এটা ব্যবহার হে যেমনি সে খাতে খাও থাকে অন্ত অন্তী অন্তী কেবল আসরা ভিন্ন অন্য ধাতু পরে ব্যবহৃত হো যেমি সে দিশ দিয় শুয় পড়া কেবলন্তী অন্য সমস্ত ক্ষেত্রে লাগে যেপর কি সে লেখা শিখা ইত্যাদি পরবর্তী প্রশ্ন এক নম্বর ঘ মিশ্র ও অমিশ্র ক্রিয়ার গঠন রূপরে ନିହିତ ଥିବା ପ୍ରଭେଦ ପ୍ରଭେଦ ସଦୃଷ୍ଟାନ୍ତ ବୁଝାଇ ଦିଅ ଉତ୍ତର ହେଲା ସାଧାରଣତଃ ଯେଉଁ କ୍ରିୟା ଗୋଟିଏ ପଦରେ ଗଠିତ ତଥା ପ୍ରକାଶିତ ହୋଇଥାଏ ତାକୁ ଆମେ କହିବା ଅମିଶ୍ର କ୍ରିୟାପଦ ଏବଂ ଯେଉଁ କ୍ରିୟା ଏକାଧିକ ପଦର ସମାରୋହରେ ଗଠିତ ତଥା ପ୍ରକାଶିତ ହୋଇଥାଏ ତାହାକୁ କହିବା ମିଶ୍ର କ୍ରିୟାପଦ ଉଦାହରଣ ସ୍ୱରୂପ ମୁଁ ପୁରୀ ଗଲେ জগন্নাথ দেখিবি মোৰ পুৰী গ'লে জগন্নাথ দৰ্শন কৰি এই দুইটি বাক্যৰে প্ৰথমে ৰচি দেখিবি দ্বিতীয় বাক্যৰে ৰ দৰ্শন কৰি এই উভয়ে সমপিকা ক্ৰিয়া পদ কিন্তু এই উভয় ক্ৰিয়া পদ মধ্যু দেখিবি ক্ৰিয়াটি হ'ল কেৱল গোটেই পদ কিন্তু দৰ্শন কৰি এই দুইটি ক্ৰিয়া পদ ৰ এণু ଏହି ଦେଖିବିଟା ହେଉଛି ଅମିଶ୍ର କ୍ରିୟା କିନ୍ତୁ ଦର୍ଶନ କରିବି ହେଉଛି ମିଶ୍ରକ୍ରିୟା କାରଣ ଏଇଠି ଦୁଇଟି କ୍ରିୟା ଭିତରେ ମିଶ୍ରଣ ଘଟିଛି ଏହିଭଳି ଆଉ କିଛି ମିଶ୍ର ଅମିଶ୍ର କ୍ରିୟାର ଉଦାହରଣ ହେଲା ଅମିଶ୍ର କ୍ରିୟା ହେଲା ଯେପରି ଉଇଁବେ ଆଉ ମିଶ୍ରରେ ହେବ ଏହା ଉଦିତ ହେବେ ସେମିତି କିଣିବି କ୍ରୟ କରିବି କିଣିବି ହେଉଛି ଅମିଶ୍ର କିନ୍ତୁ କ୍ରୟ କରିବି ହେଉଛି ମିଶ୍ର ସେମିତି ଗାଇବା ଗାନ କରିବା ଛିଣ୍ଡିବା ଛିନ୍ନ ହେବା ଜନ୍ମିବା ଜାତ ହେବା ଏହିଭଳି ଭାବରେ ସବୁ ଓଡ଼ିଆ ଭାଷାରେ ବ୍ୟାକରଣରେ ସବୁ ରହିଛି ମିଶ୍ର କ୍ରିୟା ଅମିଶ୍ର କ୍ରିୟା ପରବର୍ତ୍ତୀ ଆଲୋଚନା ଏକ ନମ୍ବର ଓ ନାମଧାତୁ କ୍ରିୟା ଓ ପ୍ରେରଣାର୍ଥକ କ୍ରିୟାର ପ୍ରଭେଦ ଉଦାହରଣ ସହ ବୁଝାଇ ଦିଅ উত্তৰ হ'ল প্ৰত্যেক ক্ৰিয়া পদৰ মূলৰে কোন কোন ধাতু বা তাৰ ক্ৰিয়ামূল যা ধাতুক্ত প্ৰত্যয় যোগ দেখিব বেলে বেলে এই য' ক্ৰিয়ামূল বা ধাতুৰ মূলটি যাকি বিচেষ্য বা বিচেষণ পদৰু মধ্য গঠিত হবাৰ দেখিব মিলো যে মূল যে মূল କୌଣସି ନା କୌଣସି ଗୋଟିଏ ବିଶେଷ କିମ୍ବା ବିଶେଷଣ ପଦରୁ ଯଦି ଗଠିତ ହୋଇଛି ତାହେଲେ ସେହି କ୍ରିୟାପଦଟିକୁ ଆମେ କହିବା ନାମଧାତୁ କ୍ରିୟା ଯେପରିକି ମୁଣ୍ଡ ମୁଣ୍ଡରେ ଯେତେବେଳେ ଗୋଟିଏ କ୍ରିୟା ବିଭକ୍ତି ବ୍ୟବହାର ହେଲା ଆ ସେତେବେଳେ ହେଇଗଲା ମୁଣ୍ଡ ପ୍ଲସ୍ ଆ ମୁଣ୍ଡା ତେଣୁ ଏହା ହେବ ନାମଧାତୁ କାରଣ ମୁଣ୍ଡଟା ହେଉଛି ଗୋଟିଏ ବିଶେଷ ପଦ ସେହିପରି ଏଥିରୁ ସୃଷ୍ଟି ହୋଇପାରିବ ମୁଣ୍ଡାଏ ମୁଣ୍ଡାଉଛି ଏଣୁ ଯେଉଁ ସବୁ ଧାତୁ ମୂଳ କୌଣସି ନା କୌଣସି ବିଶେଷ ବା ବିଶେଷଣ ପଦରୁ ହିଁ ଗଠିତ ହୋଇଥାଏ ଏହାର ମୂଳରେ କୌଣସି ଧାତୁ ରହିନଥାଏ ବରଂ ଏଠି ରହିଥାଏ ଗୋଟିଏ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ ତାହାର ମୂଳ ଭାବରେ ତା ସହିତ ପ୍ରତ୍ୟୟ ଲାଗିଥାଏ ବା କ୍ରିୟାବିବକ୍ତି ଲାଗି ଯଦି ସୃଷ୍ଟି ହୁଏ ଗୋଟିଏ କ୍ରିୟା ପଦ ତେବେ ତାକୁ କହିବା ଆମେ ନାମ ଧାତୁ କ୍ରିୟା যেপর কি আখি রগেলে আখি প্লস আ যেমন আখি প্লস আ আখ প্লস আ এমতি হয়ে আখি হব তাহলে যদি ইবা তালে আখেবা সেইপর কান কানাইবা কুন্ড কুণ্ড বা গাল গাল রঙ রঙে এসব যাকে হচ্ছে বিশেষ পদর সৃষ্টি হয়েছে না আমদ ସେହିପରି ବିଶେଷଣ ପଦରୁ ମଧ୍ୟ ନାମଧାତୁ କ୍ରିୟାପଦ ସୃଷ୍ଟି ହୁଏ ଯେପରିକିରି ଆଗ ପ୍ଲସ୍ ଆଗା ଆଗେଇବା ସେହିପରି ଉଷୁମୁ ଉଷୁମେଇବା ଛୋଟା ଛୋଟେଇବା ଶୀତଳ ଶୀତଳେଇବା ସଳଖ ସଳଖେଇବା ଏଇଭଳି ଭାବରେ ରହିଛି ସବୁ ନାମଧାତୁ କ୍ରିୟା ସେହିପରି ଆଉ ଗୋଟିଏ ପ୍ରକାର କ୍ରିୟା ରହିଛି ଯାହାର ନାମ ହେଲା ପ୍ରେରଣାର୍ଥକ କ୍ରିୟା ଅର୍ଥାତ୍ ଯେଉଁ କ୍ରିୟା ପଦରୁ କେହି ଅନ୍ୟକୁ କାର୍ଯ୍ୟ କରିବାକୁ ପ୍ରେରଣା ଦେଉଥିବା କଥା ଜଣାପଡ଼େ ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟାପଦ ଏହି ପ୍ରେରଣାର୍ଥକ କ୍ରିୟାପଦର ମୂଳପିଣ୍ଡ ହେଉଛି ପ୍ରେରଣାର୍ଥକ ଧାତୁ ଯାହା ମୂଳ ଧାତୁ ଅର୍ଥାତ ଯେଉଁ ଧାତୁର ଅନ୍ତିମ ଧ୍ୱନି ଆ ହୋଇ ନ ହୋଇ ନଥିବ ସେଥିରେ ଯଦି ଆ ପ୍ରତ୍ୟୟ ଲାଗି ଗଠିତ ହୋଇଥାଏ ତେବେ ଏହି ପ୍ରେରଣାର୍ଥକ ଧାତୁ ମୂଳ ଅର୍ଥାତ ଧାତୁ ସହିତ ଯେତେବେଳେ ଆ ଲାଗିଯାଏ ସେ ହୋଇଯାଏ প্রেরণার্থক ক্রিয়াপদ যেপর কি উদাহরণ হল যেপরি অন অপরূপ আঁর তে অণরে আ লাগলে অ্যা হেলা সেথুর আসলা অনাই বা দিয়া দিয়ে নিয়া ধুয় ধুয়া শুয়া শুয়াইবা সেপরি দেখরে আ লাগলা দেখা ନହେଲେ ଏ ଲାଗିକି ଦେଖାଏ ହେଲା ସେଥିରୁ ଦେଖାଉଛି ନହେଲେ ଦେଖାଇଲା ସେପରି ନଚାଏ ନଚାଉଛି ନଚେଇଲା ହସାଏ ହସାଇଲା ହସେ ହସଉଛି ଏହିଭଳି ଯଦି ଆସିଲା ଇଏ ହେଉଛି ସବୁ ପ୍ରେରଣାର୍ଥକ କ୍ରିୟା ପରବର୍ତ୍ତୀ ଆଲୋଚନା ରହିବ ଦୁଇ ନମ୍ବର ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ ଦୁଇରକ ସକର୍ମକ କ୍ରିୟା କାହାକୁ କୁହନ୍ତି ଦୁଇଟି ଉଦାହରଣ ସହ ବୁଝାଇ ଦିଅ ଉତ୍ତର ହେଲା ଗୋଟିଏ ବାକ୍ୟରେ ବ୍ୟବହୃତ ଯେଉଁ କ୍ରିୟାର କର୍ମଟିଏ ନିର୍ ନିର୍ଦ୍ଦେଶିତ ହୋଇଥାଏ ଅର୍ଥାତ୍ ସେହି ବାକ୍ୟରେ ଗୋଟିଏ କର୍ମ ଥାଏ ତେବେ ସେହି କ୍ରିୟାଟିକୁ କହିବା ଆମେ ସକର୍ମକ କ୍ରିୟା ଯେପରିକି ବିମଳ ନିୟମିତ ବ୍ୟାୟାମ କରେ ଏଠି ମୁଖ୍ୟ ଉଦ୍ଦେଶ୍ୟ ପଦ ହେଲା ବା କର୍ତ୍ତା ହେଲା ବିମଳ ଯିଏକି ନିୟମିତ କ'ଣ କରେ ନା ବ୍ୟାୟାମ କରେ ତେଣୁ କ'ଣ ଲଗାଇକି ମଧ୍ୟ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେ ହେଉଛି କର୍ମ ତେଣୁ ଏଠାରେ ଏ ଯେଉଁ କରିବା ଏ କରିବା କାର୍ଯ୍ୟଟି ତାହା ହେଉଛି ଗୋଟିଏ ସକର୍ମକ କ୍ରିୟା କାରଣ ଏଠି ଗୋଟେ କର୍ମ ରହିଛି ଠିକ୍ ସେହିପରି ଆମେ ଯଦି କହିବା ମୁଁ ଭାତ ଖାଏ ତ ଏଠି ମୁଁ କ'ଣ ଖାଏ ଉତ୍ତର ଆସିବ ଭାତ তো ভাত টি এটি হ'ব কৰ্ম তেণু প্ৰায়ত কণ লাগে কি প্ৰশ্ন কলে ক্ৰিয়া সৈতে যা উত্তৰ আচিব সেই হ'ল কৰ্ম মোক কণ খায় ভাত বিমল কণ কৈ না ব্য়ায়াম তুণু এই চবু যাক কৰ্ম তো কৰ্ম থকা হেতু এই বাক্যৰে ইয়াৰ ক্ৰিয়াটি কোৱা যাব সকৰ্ম ক্ৰিয়া পৰৱৰ্তী প্ৰশ্ন দুই ৰ খৰে কেও কেও সাহায্যকাৰী ক্ৰিয়া ধাতুৰ ବ୍ୟବହାର ଦେଖିବାକୁ ମିଳେ ଉତ୍ତର ହେଲା ଓଡ଼ିଆରେ ଅଛି ନାହିଁ ଓ ଥାଏ ଏହି ଅର୍ଥ ପ୍ରକାଶକ ତିନି ଗୋଟିଏ ସାହାଯ୍ୟକାରୀ କ୍ରିୟାର ବ୍ୟବହାର ପରିଲକ୍ଷିତ ହୁଏ ଯେଉଁଗୁଡ଼ିକ କି ବିଭିନ୍ନ କ୍ରିୟା ପଦରେ ପ୍ରଯୁକ୍ତ ହୋଇଥାନ୍ତି ଏବଂ ଏହା ଅଛି ଅର୍ଥରେ ଛ ନାହିଁ ଅର୍ଥରେ ନ ଥାଏ ଅର୍ଥରେ ଥର ବ୍ୟବହାର ଦେଖିବାକୁ ମିଳେ ପରବର୍ତ୍ତୀ ପ୍ରଶ୍ନ ଦୁଇର ଗ କ୍ରିୟା ମୂଳ କହିଲେ ତୁମେ କ'ଣ ବୁଝ ଦୁଇଟି ଦୃଷ୍ଟାନ୍ତ ସହ ବୁଝେଇ ଲେଖ ଉତ୍ତର ହେଲା ବିଭିନ୍ନ କ୍ରିୟାପଦର ଗଠନ ପାଇଁ ପ୍ରଥମେ ବିଭିନ୍ନ ଧାତୁ ସହିତ କ୍ରିୟାମୂଳକୁ ଯୋଡ଼ିବାକୁ ପଡ଼େ ତେଣୁ ଧାତୁ ସହିତ ଯାହା ମିଶି ଗୋଟିଏ କ୍ରିୟାପଦ ଗଠନ ହୁଏ ତାହା ହେଉଛି କ୍ରିୟାର ମୂଳ ଏହା ମୂଳପ୍ରତୟ ମଧ୍ୟ ଏହି ପ୍ରତ୍ୟୟ ନାମରେ ମଧ୍ୟ ନାମିତ ମୂଳ ପ୍ରତ୍ୟୟ ଯେପରିକି ଇ ଉ ଏହିସବୁ ପ୍ରତ୍ୟୟ ଲାଗିଥିବ ବା ମୂଳ ଲାଗିଥିବ ଏହାକୁ କୁହାଯିବ ଗତି ମୂଳ ପ୍ରତ୍ୟୟ ଇ ମୂଳ ପ୍ରତ୍ୟୟଟି କ୍ରିୟାର ସମ୍ପନ୍ନତା ସମ୍ପର୍କରେ ସୂଚିତ କରୁଥିଲାବେଳେ ଉ ମୂଳ ପ୍ରତ୍ୟୟଟି ଅସମ୍ପନ୍ନତାକୁ ସୂଚିତ କରେ ଯେପରିକି ମୁଁ ଯାଇଛି ଯାଇଛି ତେଣୁ ଇ ଯଦି ଆସିଲା କାମଟି ସରିଯାଇଛି ସମ୍ପନ୍ନ ହୋଇଯାଇଛି ମୁଁ ଯାଉଛି ତାର ତ ବର୍ତ୍ତମାନ ମଧ୍ୟ ଚାଲିଛି ଯାଉଛି ତେଣୁ ଅସମ୍ପନ୍ନତାକୁ ଏହା ସୂଚାଏ ତେଣୁ କାର୍ଯ୍ୟର ଅସମ୍ପନ୍ନତା ଓ ସମ୍ପନ୍ନତାକୁ ସୂଚିତ କରିବା ପାଇଁ ପ୍ରଥମେ କ୍ରିୟା ଧାତୁରେ ଯଥାକ୍ରମେ ଉ ଆଉ ଇ ଯୋଗ କରାଯାଏ ଧାତୁକୁ କ୍ରିୟା ମୂଳରେ ପରିଣତ କରାଯାଏ ଏଥିରେ ବିଭିନ୍ନ ସାହାଯ୍ୟକାରୀ କ୍ରିୟା ସହ କାଳ ସୂଚକ ତଥା ପୁରୁଷ ବଚନ ସୂଚକ ପ୍ରତ୍ୟୟ ଲାଗିକରି ସାମଗ୍ରିକ ରୂପରେ କ୍ରିୟାପଦ ଗୁଡ଼ିକୁ ଗଠନ କରାଯାଏ ପରବର୍ତ୍ତୀ ଆଲୋଚନା ଦୁଇର ଘ ପ୍ରଶ୍ନ ହେଲା ଯେ ଓଡ଼ିଆରେ କେତୋଟି କାଳସୂଚକ ପ୍ରତ୍ୟୟ ପରିଲକ୍ଷିତ ହୁଏ ସେସବୁ କ'ଣ କ'ଣ ଉତ୍ତର ହେଲା ଓଡ଼ିଆରେ ଚାରି ପ୍ରକାର କାଳସୂଚକ ଏହି ପ୍ରତ୍ୟୟ ବା କାଳସୂଚକ ପ୍ରତ୍ୟୟ ପରିଲକ୍ଷିତ ହୁଏ ଯଥା ଗୋଟିଏ ହେଲା ଉ ଦ୍ୱିତୀୟ ପୁରୁଷ ଏକ ବଚନର ଯାହା ପ୍ରତ୍ୟୟ ଉଦାହରଣ ହେଲା ତୁ କରୁ ବର୍ତ୍ତମାନ ଏଇଟାକୁ ଆମେ କହୁଛେ କର୍ ପ୍ଲସ୍ ଉ ତେଣୁ ତୁ କରୁ ଅର୍ଥାତ ଏଇଟା ବର୍ତ୍ତମାନ କାଳର କର୍ ପ୍ଲସ୍ ଉ କରୁ ସେହିପରି ତୁ କରିଲୁ ଏଇଟା ଅତୀତ କର୍ ପ୍ଲସ୍ ଇଲ ତେଣୁ ଏଠି କାଳସୂଚକ ଉ ଏକ ବଚନର ପ୍ରତ୍ୟୟ ଭାବେ ବ୍ୟବହୃତ ତୁ କରିଲୁ ଉ ଆସୁଛି ସେ ସବୁ ସେପରି ତୁ କରିବୁ ଏଠି ଆସିବ ভৱিষ্যত হিচাপে কৰ প্লছ ই তণু তু কৰু উ হি আছোঁ ইমান এক বচনৰ প্ৰত্যয় সেইপৰি তু কৰো যোনকি আপ্ৰায়ক অৰ্থাৎ কৰ প্লছ অ প্লছ অ অন্ত তু এই কাচসূচক হ'ল উ যি কি অভিপ্ৰায়ক তু কৰু তু এই ভাৱেৰে ইল ইব অন্ত এইচব প্ৰভৃতি କାଳସୂଚକ ପ୍ରତ୍ୟୟ ବ୍ୟବହାର କରାଯାଏ ଅତୀତ ଭବିଷ୍ୟତ ସମ୍ଭାବ୍ୟ ଏବଂ ବର୍ତ୍ତମାନ ପାଇଁ ଉ କାଳସୂଚକ ପ୍ରତ୍ୟୟ ଏହିସବୁ ଓଡ଼ିଆରେ ବ୍ୟବହୃତ କାଳସୂଚକ ପ୍ରତ୍ୟୟ ପରିଲକ୍ଷିତ ହୁଏ ଶେଷ ପ୍ରଶ୍ନ ଦୁଇର ଉଁ ଓଡ଼ିଆ ଅସମାପିକା କ୍ରିୟାପଦ କେଉଁ କେଉଁ ପ୍ରତ୍ୟୟ ଯୁଗରେ ଗଠିତ ହୋଇଥାଏ ଉତ୍ତର ହେଲା ଓଡ଼ିଆ ଅସମାପିକା କ୍ରିୟାପଦ ମୁଖ୍ୟତଃ ଉ ଇ ଇଲେ ଏହିସବୁ ପ୍ରତ୍ୟ ଯୁଗରେ ଗଠିତ ହୋଇଥାଏ ଯେପରିକି ପଢ଼ୁ ପଢ଼ୁ ଅସମାପିକା କ୍ରିୟା ପ୍ଲସ୍ ଶେଷକୁ ଆସୁଛି ପଢ଼ୁ ପଢ଼ୁ ଉ ଆସୁଛି ସେହିପରି ମାନଙ୍କର ପଢ଼ି ଅସମାପିକା କ୍ରିୟାଟିଏ ସେସବୁ ଇ ଉଚ୍ଚାରଣ ଆସୁଛି ସେହିପରି ନେଇ ଇ ଆସୁଛି ଯେମିତିକି ସେ ପାଠ ପଢ଼ି ବଡ଼ ବଡ଼ ମଣିଷ ହେବ ସେ ପାଠ ପଢ଼ି বড় মণিছ হ'ব পাঠ পঢ়ি পঢ়ি এতিয়া ৰব অসমা ক্ৰিয়া তে এই অসমািকা ক্ৰিয়াৰ শেষৰে পঢ়ি ই আছিলা উচ্চাৰণ তে ইউ ই প্ৰত্যয় যোগ হৈছি ই অসমাপিকা ক্ৰিয়াৰে গোটেই প্ৰত্যয় হিচাপে তুণু ওড়িয়া অসমািকা ক্ৰিয়া পদ গুড়িকেৰে মুখ্যতঃ কেও সব প্ৰত্যয় যোগিত যোগ হৈ থাকে মুখ্যতঃ উ ইলে এই সব প্ৰত্যয় যোগ হৈ অসমাপিকা ক্ৰিয়া গুড়ি সূচিত করা এই এইভাবে লা প্রথম ইউনিট ধন্যবাদ